ଆମେ ନେଇକି ଯିବା ମା ବାଣୀ ପୀଠକୁ। ଦେଖ ସେଇ ପାହାଡ଼ ଯୋଡ଼ା ଦେଖୁଛ, ସେଇ ପାହାଡ଼ରେ ହିଁ ମା ବାଣୀ ପୀଠ ଅଛି। ଆମେ ଯିବା, ଏଇଟା ହେଲା ବାଣୀ ପୀଠ ରାସ୍ତା। ଆଉ କିଛି ସମୟ ପରେ ହିଁ ଆମେ ବାଣୀ ପୀଠକୁ ପହଞ୍ଚି ଯିବା। ପହଞ୍ଚିଗଲେ ଏଇଥର ମନ୍ଦିରକୁ ଦର୍ଶନ କରିଯିବା। ଚାଲ ଡାକିବା।
ये माँ बेस्ट फ्रेंड तो इतना मैंने गोटे आडवेंचर जगह को बुलवा चलो रे चलो ସାଙ୍ଗ ମାନେ ଇଆଡ଼େ ଗଲା ବେଳକୁ ନାଇଁ ଗୋଟେ ବାଘ ଗୁମ୍ଫାରେ ଗୋଟେ ବାଘ ଗୁମ୍ଫାରେ ଅଛି ଆସ ପରିବାରରେ ଛୋଟିଆ ପିକକ ବଡ଼ ପିକକ ଡାକରେ।